ଆଜିକାଲି ଦୁନିଆରେ ଗୋଟେ କଥା ଜାଣିଛନ୍ତି ଆପଣମାନେ? କାହାକୁ ବି କିଛି କହିପାରିବେନି। ଯଦି ଆପଣଙ୍କର କିଛି ମଜବୁରି ଅଛି, ତ ଲୋକମାନେ ଆପଣଙ୍କୁ ବହୁତ ଭଲସେ ଠକିବେ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଏଠି ଜଣେ ଭାଇ କ୍ଷୀର ଦେଉଥିଲେ, ତ ମୁଁ ତାଙ୍କୁ କହିଲି କି ଭାଇ, ମୋର ଦୁଇଟା ପିଲା କ୍ଷୀର ଖାଇବେ, ମାତ୍ର ଛୋଟ ପିଲା, ଦେଶୀ ଗାଈ କ୍ଷୀର ମୋତେ ଦେବ ତ? ମାତ୍ର ପିଓର କ୍ଷୀର ଦରକାର। ସେ କଥା ଏମିତି ପାଲିସ କରି କହିଲେ ଯେ ହଁ ହଁ, ମୁଁ ତୁମକୁ ଯେଉଁ ଗୋଟେ ପା କ୍ଷୀର ଦେବି, ସେଥିରେ ତୁମେ ଗୋଟେ ପା ପାଣି ମିଶାଇଲେ ହିଁ ସେ କ୍ଷୀରକୁ ୟୁଜ୍ କରିପାରିବ। ମାତ୍ର 2-4 ଦିନ ତ ବହୁତ ବଢ଼ିଆ ସେ କ୍ଷୀର ଦେଲେ, କିନ୍ତୁ ତାପରେ ଦେଖିଲା ବେଳକୁ ଏତେ ପାଣି ମିଶାଇଲେ ଯେ ସେ କ୍ଷୀରର କୌଣସି ସ୍ମେଲ୍ ନାହିଁ କି କ୍ଷୀର ବାସନରେ ବି ଲାଗିବନି। ତ ମୁଁ ଯେତେବେଳେ ତାଙ୍କୁ କହିବାକୁ ଗଲି କି ଭାଇ, ତୁମେ ତ ପ୍ରଥମ ପ୍ରଥମ କ୍ଷୀର ଭଲ ଦେଉଥିଲ, ଏତିକି ପରେ ସେ ମୋତେ କହିବାକୁ ହିଁ ଦେଲେନି। ଏମିତି ରିଆକ୍ଟ କଲେ ଯେମିତିକି ସେ ମୋତେ ମାଗଣା ହିଁ ଦେଉଛନ୍ତି। ଯେଉଁ କୁହନ୍ତିନି ଚୋରମାନଙ୍କ ମୁହଁ ଟାଣ, ସେ ଭଲସେ ଜାଣିଛନ୍ତି ଇଏ ତ କେଉଁଠି କ୍ଷୀର ଆଣିବାକୁ ଯାଇପାରିବେନି, ତ ସେମାନେ ମଜବୁରିର ଫାଇଦା ଉଠେଇବେ। ତ ଆପଣମାନେ ମଧ୍ୟ ମୋ କଥା ସହିତ କେହି କେହି ରିଲେଟ୍ କରିପାରିବେ।